Hello friends, welcome to my channel. ଏହି ମୁଭିର ନାଁ ହେଉଛି ଲାଇଫ୍। ଆଗକୁ ଏଇ ମୁଭିର ପୁରା କାହାଣୀ କହିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆରମ୍ଭରୁ ଶେଷ ଯାଏଁ ଦେଖିନେବେ। ଆଉ ଏଇ ମୁଭିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ଏଇ ଭିଡ଼ିଓରେ ଏଇ ମୁଭିର ଲିଙ୍କ୍ ଅଛି। ତାକୁ ଟାଇପ୍ କରି, ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। Thank you. ଏହି ମୁଭିରେ ଗୋଟେ ଜାହାଜକୁ ମଙ୍ଗଳ ଗ୍ରହକୁ ପଠାଯାଏ ଆଉ ସେଠୁ କିଛି ସାମ୍ପୁଲ ଆଣିବାକୁ ଚେଷ୍ଟା କରାଯାଏ। ଆଜି ସେହି ଯାନଟି କିଛି ସାମ୍ପୁଲ ନେଇ ମଙ୍ଗଳ ଗ୍ରହରୁ ଫେରୁଥାଏ। ସେଥିପାଇଁ ସେମାନେ ସବୁ ତାକୁ ଟ୍ରାକ୍ କରୁଥାନ୍ତି। ତାଙ୍କ ଭିତରୁ ଜଣେ ସାଇଣ୍ଟିଷ୍ଟ ସେହି ଯାନ ବାହାରକୁ ଯାଏ ଆଉ ମଙ୍ଗଳ ଗ୍ରହରୁ ଫେରୁଥିବା ସେହି ଯାନରୁ ସେ ସାମ୍ପୁଲଟିକୁ ନେଇ ଆସେ। ତାଙ୍କ ଦଳରେ ଯିଏ ହେଡ଼୍ ସାଇଣ୍ଟିଷ୍ଟ, ସିଏ ସେହି ମାଟିକୁ ନେଇ ଗୋଟେ ମେସିନରେ ପକାଏ ଆଉ ସିଏ ସେଠି ତାକୁ ପରୀକ୍ଷା କରେ। ସେହି ମାଟିକୁ ମେସିନରେ ପକାଇଲା ପରେ ଦେଖାଯାଏ ଯେ ସିଏ ମାଟି ନୁହଁ, ଗୋଟେ ଛୋଟ ଜୀବ। ସିଏ ଖୁବ୍ ଶୀଘ୍ର ଶୀଘ୍ର ବଡ଼ ହେଇଯାଏ। ସେହି ଜୀବକୁ ଯେଉଁ ରୁମ୍ରେ ରଖାଯାଇଥାଏ, ଦିନେ ହଠାତ୍ ସେହି ରୁମ୍ରୁ କିଛି ପାଇପ୍ ଫାଟି କିଛି କ୍ଷତିକାରକ ଗ୍ୟାସ୍ ବାହାରକୁ ବାହାରି ଆସେ। ସେହି ଗ୍ୟାସ୍ରେ ଜୀବଟି ଅଚେତ ହେଇ ପଡ଼ିଯାଏ। ସେହି ଜୀବ ଉପରେ ରିସର୍ଚ୍ଚ କରୁଥିବା ସାଇଣ୍ଟିଷ୍ଟ ଜଣକ ଗୋଟେ ଯନ୍ତ୍ର ସାହାଯ୍ୟରେ ତାକୁ କିଛି କରେଣ୍ଟ ଦେଇ ତାକୁ ଉଠେଇବାକୁ ଚେଷ୍ଟା କରେ ଆଉ ସେ କରେଣ୍ଟ ଖାଇ ସେଇ ଜୀବଟି ଉଠିଯାଏ ଓ ତା ହାତକୁ ବହୁତ ଜୋର ସେ ଜାବୁଡ଼ି ଧରେ। ସେଇଥିପାଇଁ ତା ହାତ ପୁରା ଭାଙ୍ଗିଯାଏ। ସେହି ଜୀବଟି ବହୁତ ଚାଲାକ। ତା ଚେମ୍ବରରେ ଥିବା ସେଇ ଯନ୍ତ୍ରଟିକୁ ନିଜ ଆଡ଼କୁ ଟାଣି ଆଣି ସେଇ ଯନ୍ତ୍ର ସାହାଯ୍ୟରେ ସିଏ ଗୋଟେ ଗ୍ଲୋଭ୍ସକୁ କାଟି ଦେଇ ସେଠୁ ବାହାରିକି ଚାଲିଯାଏ। ସେହି ଜୀବଟି ବହୁତ ଭୟଙ୍କର ହେଉଥିବାରୁ ତାକୁ ମାରିବା ପାଇଁ ସେଠି ଥିବା ଜଣେ ଲୋକ ସେହି ରୁମ୍ ଭିତରକୁ ଯାଏ ଆଉ ସେ ଏକ ଫାୟାର ଗନ୍ରେ ତାକୁ ଜାଳିବାକୁ ଚେଷ୍ଟା କରେ। କିନ୍ତୁ ସେଇ ଜୀବଟିର କିଛି ବି ହୁଏନି। ସେଇ ଜୀବଟି ସେଇ ଲୋକର ମୁହଁରେ ପଶିଯାଏ ଆଉ ସେଇ ଲୋକଟିକୁ ମାରିଦିଏ। ସେଠିର ଦୁଇ ଜଣ ସାଇଣ୍ଟିଷ୍ଟ ଏଇ ନ୍ୟୁଜ୍କୁ ପୃଥିବୀକୁ ପଠେଇବାକୁ ଚେଷ୍ଟା କରନ୍ତି। ତାଙ୍କ ଜାହାଜର କମ୍ୟୁନିକେସନ୍ ଲାଇନରେ କିଛି ଅସୁବିଧା ଥିବାରୁ ତାଙ୍କର ପୃଥିବୀ ସହିତ କଣ୍ଟାକ୍ଟ ହେଇପାରୁନି। ତାଙ୍କ ଭିତରୁ ଗୋଟେ ଝିଅ ସେହି ଜାହାଜ ବାହାରକୁ ଯାଏ ଆଉ ସେହି ଯନ୍ତ୍ରଟିକୁ ସଜେଇବାକୁ ଚେଷ୍ଟା କରେ। ଠିକ୍ ସେତିକି ବେଳେ ସେହି ଜୀବଟି ତାକୁ ଜାବୁଡ଼ି ଧରେ ଓ ତାକୁ ସେଠି ସିଏ ମାରିଦିଏ। ଏହା ଦେଖି କାଳେ ସେହି ଜୀବଟି ପୁଣି ଥରେ ଜାହାଜ ଭିତରକୁ ଚାଲି ଆସିବ, ସେଥିପାଇଁ ଜାହାଜର ସବୁ କିଛି ସେମାନେ ଲକ୍ କରିଦିଅନ୍ତି, ସବୁ କିଛି ସିଲ୍ କରିଦିଅନ୍ତି। ସେହି ଜୀବଟି ବହୁତ ଚାଲାକ ଥିବାରୁ ସିଏ ସେହି ରୁମ୍କୁ ପୁଣି ଥରେ ଚାଲି ଆସେ ଆଉ ସାଇଣ୍ଟିଷ୍ଟ ମାନଙ୍କର ଯିଏ ହେଡ଼୍ ଥାଏ, ତା ପ୍ୟାଣ୍ଟରେ ପଶିଯାଏ ଓ ତା ଗୋଡ଼କୁ ଖାଇଦିଏ। ସେହି ଜୀବଟି ବହୁତ ଭୟଙ୍କର ହେଇଯାଏ ଆଉ ସେ ଜଣକୁ ପରେ ଜଣେ ମାରିବାକୁ ଚେଷ୍ଟା କରେ। ପୃଥିବୀର ସାଇଣ୍ଟିଷ୍ଟ ମାନେ ଜାଣିପାରିଲେ ଯେ ସେ ଜୀବଟି ବହୁତ ଭୟଙ୍କର। ସେ ଜୀବଟି ଯଦି ପୃଥିବୀକୁ ଆସେ, ତାହେଲେ ସେ ବହୁତ କ୍ଷତି କରିପାରେ। ବୈଜ୍ଞାନିକମାନେ ଗୋଟେ ଏମିତି ଜାହାଜ ପୃଥିବୀରୁ ଛାଡ଼ିଲେ କି ଯେଉଁ ଜାହାଜଟି ସେଇ ଆସୁଥିବା ଜାହାଜକୁ ଠେଲି ଠେଲି ପୁଣି ସେହି ମହାକାଶକୁ ଠେଲିଦେବ। ସେହି ଜାହାଜରେ ଗୋଟେ ପୁଅ ଆଉ ଗୋଟେ ଝିଅକୁ ଛାଡ଼ିଦେଲେ ଆଉ ସମସ୍ତେ ସେଠି ମରିଯାଆନ୍ତି। ସେ ଦୁଇ ଜଣ ଗୋଟେ ପ୍ଲାନ୍ କରନ୍ତି। ସେ ପୁଅଟି କୁହେ, ଏହି ଜାହାଜରେ ଦୁଇଟି ଛୋଟ ଜାହାଜ ଅଛି, ଯାହାକି ଏମର୍ଜେନ୍ସିରେ କାମରେ ଲାଗେ। ସେଇ ଦୁଇଟି ଜାହାଜରୁ ଗୋଟେ ଜାହାଜରେ ସିଏ ସେହି ଜନ୍ତୁକୁ ମହାକାଶକୁ ନେଇଯିବ ଆଉ ଗୋଟେ ଜାହାଜରେ ସିଏ ତାକୁ ପୃଥିବୀକୁ ସୁରକ୍ଷିତ ପଠେଇଦେବ ବୋଲି କୁହେ। ସେହି ପୁଅଟି ସେହି ଜୀବଟିର ଆଗରେ ଗୋଟେ ଲାଇଟ୍ ଜଳାଏ ଆଉ ସେ ସେଇ ଛୋଟ ଜାହାଜ ଭିତରକୁ ଚାଲିଯାଏ। ସେଇ ଜୀବଟି ତାକୁ ଦେଖି ତାକୁ ଖାଇବ ବୋଲି ସେ ବି ତା ପଛରେ ପଛରେ ସେଇ ଜାହାଜ ଭିତରେ ପଶିଯାଏ। ସେହି ପୁଅ ଆଉ ସେହି ଝିଅ ଛୋଟ ଜାହାଜରେ ବାହାରକୁ ଆସିଲା ବେଳକୁ ସେହି ବଡ଼ ଜାହାଜର ଗୋଟିଏ ଅଂଶ ତାଙ୍କ ଦେହରେ ପିଟି ହୁଏ ଆଉ ତାଙ୍କ ଦିଗ ବଦଳିଯାଏ। ଯିଏ ପୃଥିବୀ ଆଡ଼କୁ ଆସୁଥାଏ, ସିଏ ମହାକାଶକୁ ଚାଲିଯାଏ। ଆଉ ଯିଏ ମହାକାଶକୁ ସେଇ ଜୀବକୁ ଧରି ଯାଉଥାଏ, ସେ ପୃଥିବୀ ଆଡ଼କୁ ଚାଲି ଆସେ। ସେ ଭୟଙ୍କର ଜୀବ ଆଉ ସେ ପୁଅ ଆକାଶରୁ ଖସି ଆସି ଗୋଟେ ସମୁଦ୍ରରେ ପଡ଼ନ୍ତି। ସେ ସମୁଦ୍ରରେ ମାଛ ଧରୁଥିବା କିଛି ଲୋକ ସେଇ ଜାହାଜଟିକୁ ଦେଖି ତା ପାଖକୁ ଆସନ୍ତି ଆଉ ତାକୁ ଖୋଲିବାକୁ ଚେଷ୍ଟା କରନ୍ତି। ଭିତର ପଟୁ ସେ ପୁଅଟି ସେ ଡୋରଟିକୁ ଖୋଲିବାକୁ ମନା କରୁଥାଏ, କିନ୍ତୁ ସେ ଲୋକମାନେ କିଛି ଶୁଣନ୍ତିନି, ସେହି ଡୋରଟିକୁ ଖୋଲି ଦିଅନ୍ତି। ଏତିକିରେ ମୁଭି ଶେଷ ହୁଏ। ବୋଧ ହୁଏ ୟାର ସେକେଣ୍ଡ ପାର୍ଟଟି ଏବେ ବାକି ଅଛି। ଯଦି ସେକେଣ୍ଡ ପାର୍ଟଟି ରିଲିଜ୍ ହୁଏ, ସେହି ଷ୍ଟୋରିକୁ ବି ମୁଁ ଆଗକୁ ନେଇକି ଆସିବି। ତ friends, thank you. Hi friends, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। Thank you.